ନମସ୍କାର। କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଯିବା ମୁଖ୍ୟ ଖବର। କରୋନା କଟକଣା ନିୟମ ଭିତରେ ପାଳିତ ହେଲା 300 ବର୍ଷ ପୁରୁଣା ଶୈବପୀଠର ଉତ୍ସବ। ଅଗ୍ନିକାଣ୍ଡରେ 12 ବଖରା ଘର ଭସ୍ମୀଭୂତ। ଭୋରୁ 4ଟାରେ ଆଖଣ୍ଡଳମଣିକ ଉଠିଲା ମହାଦୀପ, ସୁନାବେଶରେ ଝଟକିଲେ ବାବାମଣି। ଖୋର୍ଦ୍ଧା ବାବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଶାନ୍ତି ଶୃଙ୍ଖଳା ସହିତ ଜାଗର ପାଳିତ। ନାୟକ ପଛରେ ଲାଗିଗଲେ ଖଳନାୟକ, ରାତି ଅଧରେ ବସ୍ରେ ନିଆଁ ଲଗାଇ ଦୁର୍ବୃତ୍ତ ଫେରାର। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଅନ୍ତର୍ଗତ ବନ୍ତ ବ୍ଲକରେ ଥିବା ଐତିହାସିକ ପୀଠ ବାବା ବରଡେଶ୍ୱର କରୋନା କଟକଣାରେ ପାଳିତ ହୋଇଛି ଜାଗର ଉତ୍ସବ। ଇତିହାସରୁ ଜଣାଯାଏ 300 ବର୍ଷର ପୁରୁଣା ଏହି ପୀଠ ଏକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେତେବେଳେ ଏକ ଗାଈ ପ୍ରତିଦିନ ଆସି ସେହିଠାରେ ଦୁଗ୍ଧ ଦେଉଥିଲା। ଗ୍ରାମରେ ଜଣେ ଲୋକଙ୍କୁ ମଧ୍ୟ ସ୍ୱପ୍ନାକୃତରେ ମନ୍ଦିର ପ୍ରତିଷ୍ଠା ବିଷୟରେ କହିଥିଲେ। ସେବେଠାରୁ ଏହି ଜାଗାରେ ଶୈଶବ ପୀଠ ପ୍ରତିଷ୍ଠା କରାଯାଇଥିଲା ଏବଂ ସେବେଠୁ ଆଖପାଖ ଅଞ୍ଚଳରେ ଏହା ସର୍ବପୁରାତନ ପୀଠ। ବହୁତ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଏ ବର୍ଷ କରୋନା କଟକଣା ନିୟମ ପାଇଁ କିଛି ମାତ୍ରାରେ ଭକ୍ତ କମ୍ ଆସୁଥିବାର ପରିଲକ୍ଷିତ ହୋଇଛି। ଏହି ମନ୍ଦିରର ପରିଚାଳନା କମିଟି ସାମାଜିକ ଦୂରତା ଏବଂ ମାସ୍କକୁ ବାଧ୍ୟତାମୂଳକ କରିବା ସହିତ ସରକାରଙ୍କର ସମସ୍ତ କଟକଣା ମଧ୍ୟ ମାନୁଥିବାର ଦେଖିବାକୁ ମିଳିଛି। କିଛି ମାତ୍ରାରେ ଉଠା ଦୋକାନ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଭକ୍ତଙ୍କ ପାଇଁ ମହିଳା ଏବଂ ପୁରୁଷ ଅଲଗା ଅଲଗା ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ତେବେ ଏହି ଶୈଶବ ପୀଠ ଭକ୍ତମାନେ ନିଜ ନିଜ ମାନସିକ ରଖିଥାନ୍ତି ଏବଂ ମାନସିକ ପୂରଣ ମଧ୍ୟ ହୁଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ଶୈଶବ ପୀଠରେ ଅନେକ ମହାତ୍ମା ଥିବାବେଳେ ଏହି ପୀଠ ଏହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ବନ୍ତ ବ୍ଲକ ଅନ୍ତର୍ଗତ ଗଣିଜାଙ୍ଗ ନିକଟସ୍ଥ ତୁଣ୍ଡା ନରସିଂହପୁର ଗ୍ରାମର ଗତକାଲି ଜେନା ପରିବାର ଖାଇ ପିଇ ଶୋଇବା ପରେ ବିଳମ୍ବିତ ରାତ୍ରିରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ନିଆଁ ଲାଗି 12 ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ଜଣାପଡ଼ିଛି। ଆଗରପଡ଼ା ଓ ଭଣ୍ଡାରୀ ପୋଖରୀ ଅଗ୍ନିଶମ ବାହିନୀ ନିଆଁକୁ ଆୟତ କରିଥିଲେ ମଧ୍ୟ ସେତେବେଳକୁ ଘରର 300 କ୍ୱିଣ୍ଟାଲ ଧାନ, 10 କ୍ୱିଣ୍ଟାଲ ଚାଉଳ, ଗୋଟିଏ ବାଇକ୍ ସହ ଘରର ସମସ୍ତ ଆସବାବପତ୍ର ଓ 20,000 ଟଙ୍କା ପୋଡ଼ି ଭସ୍ମୀଭୂତ ହୋଇଯାଇଛି। 7ଟି ଗୋରୁ ଅଧା ପୋଡ଼ା ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଡ଼ାଯାଇଥିବା ସମସ୍ତ ସମ୍ପତ୍ତିର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ପୂର୍ଣ୍ଣଚନ୍ଦ୍ର ଜେନା, ନବକିଶୋର ଜେନା, ବିଷ୍ଣୁଚରଣ ଜେନା 27 ଜଣ ପରିବାରଙ୍କର ପିନ୍ଧିବା ବସ୍ତ୍ର ଛଡ଼ା କିଛି ନଥିବା ବେଳେ ପାଖ ବେଲଦା ଗ୍ରାମର କିଛି ସହୃଦୟ ବ୍ୟକ୍ତି ଶୁଖିଲା ଖାଦ୍ୟ ଦେଇଥିବାର ଜଣାପଡ଼ିଛି। ବନ୍ତର ଜଗନ୍ନାଥ ପଲତାଙ୍କ ରିପୋର୍ଟ, କୁସୁମ ଟିଭି। ପବିତ୍ର ଜାଗର ଯାତ୍ରା ଅବସରରେ ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ କୋଭିଡ୍ କଟକଣା ଅନୁଯାୟୀ ସେବାୟତମାନଙ୍କ ଦ୍ୱାରା 4ଟାରେ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ମନ୍ଦିରରେ ହେବାକୁ ଥିବା ସମସ୍ତ ନୀତିକାନ୍ତି, ଭୋର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପହିଲି ଘର୍ଷଣ ଲାଗି ହେବା ପରେ ଦିନ ତମାମ ମନ୍ଦିର ସାହାଣ ମେଲା କରାଯାଇଥିଲା। ସନ୍ଧ୍ୟା 6ରୁ 4 ପ୍ରହର ନୀତି ଆରମ୍ଭ ହୋଇ ରାତ୍ରି 12ଟାରେ ସମ୍ପନ୍ନ ହୋଇଥିଲା। ରାତ୍ରି ଗୋଟାଏ ପରେ ବାବାମଣିଙ୍କୁ ସୁନାବେଶରେ ଦର୍ଶନ କରିଥିଲେ ପୀଠରେ ଥିବା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ମହାଦୀପକୁ ଆଜି 4ରୁ 4 ଘଣ୍ଟା ସମୟରେ ଉଠାଯାଇଥିଲା। ଚାନ୍ଦବାଲୁ ତପନ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ପବିତ୍ର ମହାଶିବରାତ୍ରିରେ ଖୋର୍ଦ୍ଧାରେ ଥିବା ବାବା ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ପାଳିତ ହୋଇଯାଇଛି। ଏହି ଜାଗାରେ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରଭୁ ମହାଦେବଙ୍କ ପାଖରେ ଜାଗର ଜାଳି ନିଜର ମନସ୍କାମନା ପ୍ରଭୁଙ୍କୁ ଜଣାଇଥାନ୍ତି। ହେଲେ ପୂର୍ବ ବର୍ଷ ଭଳି ଏ ବର୍ଷ ସେପରି ଭାବରେ ପାଳନ କରାଯାଇନାହିଁ। ସରକାରଙ୍କ କୋଭିଡ୍ ନିୟମ ଅନୁସାରେ ଭକ୍ତମାନେ ଗୋଟିଏ ଧାଡ଼ିରେ ଆସି ମନ୍ଦିର ବେଢ଼ାରେ ଦୀପ ଜାଳି ଚାଲିଯିବାର ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ସଞ୍ଜୟକରଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବାଁଶଡ଼ା ଘାଟଠାରୁ ଭାୟା କେନ୍ଦ୍ରାପଡ଼ା ହୋଇ ଭୁବନେଶ୍ୱର ଯାଉଥିବା ନାୟକ ନାମକ ଏକ ଘରୋଇ ବସ୍କୁ ଦୁର୍ବୃତ୍ତମାନେ ରାତି 2 ଘଟିକା ସମୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କିଛି ଅନ୍ୟ ବସ୍ ମାଲିକଙ୍କ ରୋଷର ଶିକାର ହେଲେ ବୋଲି ନାୟକ ବସ୍ର ମାଲିକ ଅଭିଯୋଗ ଆଣିଛନ୍ତି। ହେଲେ ନିଆଁ ଲାଗିଲା ସମୟରେ ବସ୍ରେ ଶୋଇଥିବା ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିଏ କେଉଁ କାରଣ ପାଇଁ ବସ୍ରେ ନିଆଁ ଲଗାଇଲା ତାହା ଏଯାଏଁ ସ୍ପଷ୍ଟ ହୋଇନି। ନାୟକ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଚାନ୍ଦବାଲୁ ତପନ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।